ନମସ୍କାର, ମୁଁ ସନ୍ତୋଷ ମିଶ୍ର ପୁଣି ଥରେ ଆପଣମାନଙ୍କ ଆଗରେ ମୋର ଏକ ସ୍ୱରଚିତ କବିତା ଆବୃତ୍ତି କରିବାର ସୁଯୋଗ ପାଇଛି। ଆଶା କରୁଛି କବିତାଟି ଆପଣମାନଙ୍କର ପସନ୍ଦ ହେବ। ମୋର କବିତାର ଶୀର୍ଷକ ହେଲା ସରଶଯ୍ୟା। ଆସନ୍ତୁ ଶୁଣିମା ସରଶଯ୍ୟା। ଆଖିରେ ମୋର ଏବେ ଭରି ଆସିଲାଣି ନିଦ। ଆଖିରେ ମୋର ଏବେ ଭରି ଆସିଲାଣି ନିଦ। ଅବଶ ହେଇସାରିଲାଣି ମାଂସପେଶୀ ସବୁ। ହଜିଗଲାଣି ବଞ୍ଚିବାର ମୋହ। ଏବେ ମୁଁ ଆକୁଳ ନିଆରା ଏକ ଇଚ୍ଛା ମୃତ୍ୟୁ ପାଇଁ। ମୁଁ କିନ୍ତୁ ଏଯାବତ୍ ଠାବ କରିପାରିନାହିଁ, ସହଜ ସରଶଯ୍ୟାଟିଏ ମୋତେ ବରଦାନ ଦେଇପାରିଲା ଭଳି ସକ୍ଷମ ଜଣେ କେହି ଧନୁର୍ଦ୍ଧରଙ୍କୁ। ମୁଁ କିନ୍ତୁ ଏବେ ଠାବ କରିପାରିନାହିଁ, ସହଜ ସରଶଯ୍ୟାଟିଏ ମୋତେ ବରଦାନ ଦେଇପାରିଲା ଭଳି ସକ୍ଷମ ଜଣେ କେହି ଧନୁର୍ଦ୍ଧରଙ୍କୁ। ଜୀବନର କୁରୁକ୍ଷେତ୍ରରେ ଏକଦା ପରାକ୍ରମୀ ରହି ଆସିଥିବା ଏ ଭୀଷ୍ମ, ଜୀବନର କୁରୁକ୍ଷେତ୍ରରେ ଏକଦା ପରାକ୍ରମୀ ରହି ଆସିଥିବା ଏ ଭୀଷ୍ମ ସମୟ ଚକ୍ରରେ ପେଶି ହେଇଗଲା ପରେ ବାଧ୍ୟ ଆଜି ଶୋଇ ରହିବାକୁ ସରଶଯ୍ୟା ଉପରେ। ଅସହାୟ ଆଖି ତାର ବାଧ୍ୟ ଏବେ ଦେଖିବାକୁ ପ୍ରତାରଣାର ଅର୍ଗଳିରେ କିପରି ବଳି ପଡୁଛି ଅହରହ କଅଁଳ ଭବିଷ୍ୟତ, ଆଉ ଖୋଳା ଚାଲିଛି କବର ପରେ କବର ଅସତର୍କ ଅଭିମନ୍ୟୁମାନଙ୍କ ପାଇଁ। ଅର୍ଜୁନମାନେ ତ ଏଠି ମଗ୍ନ ବିଳାପରେ, ଅର୍ଜୁନମାନେ ତ ଏଠି ମଗ୍ନ ବିଳାପରେ ଶହୀଦ ଅଭିମନ୍ୟୁମାନଙ୍କ ପାଇଁ। ଅର୍ଜୁନମାନେ ତ ଏଠି ମଗ୍ନ ବିଳାପରେ ଶହୀଦ ଅଭିମନ୍ୟୁମାନଙ୍କ ପାଇଁ। କିଏ ତେବେ ଅଣ୍ଟା ଭିଡ଼ିବ ଆଗେଇ ନେବାକୁ ପାଦେ ଜୀବନ ଜଞ୍ଜାଳର ଏ କୁରୁକ୍ଷେତ୍ରକୁ ଧର୍ମ ସଂସ୍ଥାପନାର ମାର୍ଗରେ? ନମସ୍କାର।